ଆମ ଗାଁରେ ନୂଆ ନାଟକର ଯାନ୍ତ୍ରିକ ତାନ୍ତ୍ରିକ ବାଣ ବିଦ୍ୟା ହଳେଇବାକୁ ବୋଲି ହେଲେ ରୁନି ତୁ ମୋ ପାଖି ମନସ୍କାନ କରୁ ଯେ ମନସ୍କାନ କଲି ରାୟଘର ହଳଦୀ ପଞ୍ଚାୟତ ଅନ୍ତର୍ଗତ ଭୁଟାନର ବର୍ଦିପାରାରେ ଶ୍ରୀଜଗ ବଧୂଙ୍କ ଗୁରୁଙ୍କ ନାଟ ନା କାନ୍ଦିବା ଲୋକକୁ କଲେଇ ଦେ ନା ହସିବା ଲୋକକୁ ହସେଇ ଦେ ବିଭିନ୍ନ ସନିଷ୍ଠ ନାଟକ ସାରା ଜଗତର ବିଖ୍ୟାତ ପାଉବଲି ଏଇ ସିନେମା କୌଶଲ୍ୟ